ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଶେଷ ଦିନ ଆଉ ଆମେ ଅଛୁ ଢେଙ୍କାନାଳ ଗୁଡ଼ିଆନାଳୀ ଠାରେ। କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ପୁରା ଚିତ୍ର ଆପଣଙ୍କୁ ଦେଖେବେ। ଇଏ ହେଉଛି ଗୁଡ଼ିଆନାଳୀ ମେଢ଼ର ଚିତ୍ର, ଦେଖିପାରୁଥିବେ କିଭଳି ଭାବରେ ପୁରା ଚାନ୍ଦିର ମେଢ଼ ରହିଛି। ଚାନ୍ଦିର ଅଳଙ୍କାରରେ ମା କିଭଳି ଭାବରେ ସଜ୍ଜିତ ହୋଇଛନ୍ତି ପୁରା ଚିତ୍ର ଆପଣ ଦେଖିପାରୁଥିବେ। ଆଜି ହେଉଛି ପୂଜାର ଶେଷ ଦିନ, ଆଜି ଦିନକ ପରେ ଆସନ୍ତାକାଲି ମା ବିଦାୟ ନେବେ ଧରାଧାମରୁ, ପୁଣି ଅପେକ୍ଷା ରହିବ ଆର ବର୍ଷକୁ ପୁଣି ଥରେ ମା ଧରା ଅବତରଣ କରିବେ। ମଣ୍ଡପରେ ଯିଏ ନନା ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। ନନା ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ନନା ଆଜି ମାଙ୍କର ଶେଷ ଦିନର ପୂଜା, ପୁଣି ବିଦାୟ ନେବେ ମା, ପୁଣି ଅପେକ୍ଷା ରହିବ ଆର ବର୍ଷକୁ, ଆଜି ଦିନ ତମାମ ମାଙ୍କର କଣ କଣ ସବୁ ନୀତି? ମୋ ନାଁ ହେଉଛି ଅର୍ଣ୍ଣଦା କୁମାର ମହାନ୍ତି, ମୁଁ ଏଇ ଗୁଡ଼ିଆନାଳୀ ପୂଜା ପ୍ରତିଷ୍ଠାନର କର୍ତ୍ତା ରୂପେ କାମ କରୁଛି। ଆଜି ସକାଳୁ ମାଙ୍କର ମଙ୍ଗଳ ଆଳତୀ କରାହେଇଛି, ତାପରେ ସୂର୍ଯ୍ୟ ପୂଜା, ତାପରେ ଉପଚାର, ତାପରେ ଅନ୍ନପ୍ରସାଦ, ପୁଣି ସନ୍ଧ୍ୟାବେଳକୁ ମଙ୍ଗଳ ଆଳତୀ କରାଯାଇ ହୋମ କରାଇ ବର୍ତ୍ତମାନ ପୁଣି ଚରୁବର୍ଣ୍ଣ ତିଆରି ହେବ। ଚରୁବର୍ଣ୍ଣ ପରେ ମାଙ୍କର ଉପଚାର ପୂଜା ହେବ, ଉପଚାର ପୂଜା ପରେ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ଏହି କାର୍ଯ୍ୟକ୍ରମ ଆଜି ଦିନସାରା ଲାଗି ରହିଛି। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି, ମାଙ୍କୁ ଦଶ ଦିନ ପୂଜା କଲା ପରେ ଆଜି ଯେଉଁ ବିଦାୟ ଦିଆହେବ ସେଥିପାଇଁ ଅନ୍ତରରୁ କୋହ ଉଠୁଛି ଏବଂ ସମ୍ଭାଳି ହେବନି, ତେଣୁକରି ଦୁଃଖ ସହକାରେ ଆମେ ଜଣାଉଛୁ ମାଙ୍କୁ ତ ବାଧ୍ୟ ବିଦାୟ ଦେବା ପାଇଁକା ବିଦାୟ ଦେବୁ। ଆମର ଚାନ୍ଦି ମେଢ଼ ହେଇଛି କ୍ୱିଣ୍ଟାଲ 40 କେଜିର, ଆଉ 40 କେଜିର ଅବଶ୍ୟ ବରାଦ ଦିଆହେଇଛି, ଆଉ ଲୋଟସ ତୋରଣ ହେଇଛି, ଦୋଳି ପଡ଼ିଛି, ମୀନା ବଜାର ପଡ଼ିଛି ଏବଂ ସବୁ ପାଗ ମଧ୍ୟ ଭଲ ଅନୁକୂଳ ହେଇଛି। ଲୋକଙ୍କର ସମାଗମ ବେଶ୍ ବଢ଼ିଛି ଏବଂ ଆଗ୍ରହ ସହକାରେ ଲୋକ ପୂଜା ଦେଖୁଛନ୍ତି। ଆମର କିଛି ଭଲେଣ୍ଟିୟର୍ସ ରଖିଛୁ, ଲୋକଙ୍କର ଅସୁବିଧା ନ ହେବା ପାଇଁକା ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ଲୋକ ସୁରୁଖୁରୁରେ ଦେଖୁଛନ୍ତି ଏବଂ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ପୁରା ଦିନ ତମାମ ସ୍ୱତନ୍ତ୍ର ନୀତିକାନ୍ତିରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆଉ ଦିନକ ପରେ ଧରାଧାମରୁ ବିଦାୟ ନେବେ ମା। ମନରେ ଯେତିକି ଉତ୍ସାହ, କେଉଁଠି ନା କେଉଁଠି ମନରେ ଗୋଟେ ଦୁଃଖ ବି ରହିଯାଇଛି, କାହିଁକି ନା ଆଜି ଦିନକ ପରେ ମା ବିଦାୟ ନେବେ, ପୁଣି ଆର ବର୍ଷକୁ ଅପେକ୍ଷା ରହିବ। ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ପ୍ରତିକ୍ରିୟା ନେବା, ଟିକେ ନାଁଟା କହିବେ? ମମତା ରାଣୀ ଦାସ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଲିପଟା ଗ୍ରାମରୁ। ହଁ, ଆଜି ଦିନ ସାରା ପୁରା ବୁଲି ବୁଲିକିରି ମଜା ନେଉଛୁ, ଆଉ କୋଭିଡ 2 ବର୍ଷ ହେଲା, ତାପରେ ଗଲା ବର୍ଷ ବି ଟିକେ ପ୍ରୋବ୍ଲେମ ଥିବାରୁ ଆସି ହେଇନଥିଲା, 3 ବର୍ଷର ମଜା ଯାକ ଏକାବେଳେ ଉଠେଇଲୁ। ସେ ଗଣେଶ ବଜାର, ଲକ୍ଷ୍ମୀ ବଜାର, ସବୁ ମେଢ଼। ଆଉ ମାନେ ଯେତେବେଳେ ଲକ୍ଷ୍ମୀ ପୂଜା କଥା ସେ ମେଳା ବୁଲନ୍ତି, ସ୍ତ୍ରୀ ଲୋକମାନେ ଅନେକ ଘର କରଣା ଜିନିଷ ସବୁ କିଣନ୍ତି, କଣ କଣ କିଣିଲେଣି? ଏସବୁ ସେ ପାପୋଛ, ଯେଉଁ ବେଡସିଟ, ଏଇ ଘରକରଣା ଜିନିଷ ସବୁ। ଆଉ ଭାଇ ଭାଉଜ, ପୁତୁରା, ଝିଆରି, ଭଉଣୀ ସମସ୍ତେ ଆସି ପୂଜାର ମଜା ନେଉଛୁ। ଆଉ ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ପୁରା ପରିବାର ସହିତ ସମସ୍ତେ ପୂଜା ବୁଲିବାକୁ ଆସିଛନ୍ତି ଏବଂ ପୁରା ପୂଜାର ମଜା ନେଉଛନ୍ତି। ମୋ ସହଯୋଗୀ ମଧ୍ୟ ଆପଣଙ୍କୁ ପୁରା ମଣ୍ଡପର ଚିତ୍ର ଦେଖାଉଥିଲେ, କିଭଳି ଭାବରେ ସୁନ୍ଦର ଭାବରେ ସଜେଇ ହୋଇଥିଲେ ମା, ଏବଂ ପୁରା ଦିନ ତମାମର ସ୍ୱତନ୍ତ୍ର ନୀତିକାନ୍ତି ବିଷୟରେ ମଧ୍ୟ ଆମେ ନଣାଙ୍କ ସହିତ ଆଲୋଚନା କରୁଥିଲେ। ଢେଙ୍କାନାଳ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।